ବିଜୁ ଜନତା ଦଳ ପରାଜୟ ରହିଛି ସବୁ ଉପନିର୍ବାଚନ ହାରିବାର ରେକର୍ଡ ନାହିଁ ଗତ 15 ବର୍ଷ ଭିତରେ ପ୍ରତ୍ୟେକ ଅନ୍ଧାର ରାତିର ସୂର୍ଯ୍ୟୋଦୟ ଘଟେ ପ୍ରତ୍ୟେକ ଧାରାର ବ୍ୟାଘତ ଘଟେ ଏବଂ ବ୍ୟାଘତ ଘଟିଥିବା ଧାରା ପୁଣି ଆରମ୍ଭ ହୁଏ ତେଣୁ ଅନ୍ୟ ନିର୍ବାଚନ ମଣ୍ଡଳୀ ଆଉ ଧାମନଗର ନିର୍ବାଚନ ମଣ୍ଡଳୀ ଭିତରେ ଆକାଶ ପାତାଳ ପ୍ରଭେଦ ଅଛି ସାଧାରଣତଃ ଯେଉଁ ପରିସେପ୍ସନ ଗୋଟେ ଧାରଣା ରହିଛି ଯେ ମୁସଲିମ ଭୋଟର ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରନ୍ତି ନାହିଁ ତ ସେଇଟା ଆପଣଙ୍କ ପାଇଁ ଗୋଟେ ଚିନ୍ତାଜନକ କାରଣ ହେଇପାରେ କି ଯେତେବେଳେ ମୁଁ ଚୁଡ଼ାବସ୍ତା କାନ୍ଧେଇକି ବୟାଙ୍ଗଡ଼ି ଅଞ୍ଚଳ ଭିତରେ ବନ୍ୟା ପ୍ରପୀଡ଼ିତଙ୍କୁ ଚୁଡ଼ା ବାଣ୍ଟୁଥିଲି ସେତେବେଳେ ତ ମୁଁ ଦେଖୁନଥିଲି କିଏ ଗୀତା ପାଠ କରେ କି କୋରାନ ପାଠ କରେ ଯେତେବେଳେ ଘର ପୋଡ଼ି ହେଇଯାଏ ମୁଁ ଯାଇକି ମୋର ସାଧ୍ୟ ମୋତେ ଯାହା ବି ମୁଁ ସହଯୋଗ କରେ ସେତେବେଳେ ତ ମୁଁ ଦେଖେ ନାହିଁ ଇଏ ଏହା ନାଁଟା କବୀର କି ରାମ ସବୁ ସମ୍ପ୍ରଦାୟର ଲୋକଙ୍କର ମୋ ପ୍ରତି ଆନ୍ତରିକତା ରହିଛି ଧାମନଗର ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହ ଆମ୍ନା ସାମ୍ନା ଶନିବାର ସନ୍ଧ୍ୟା 7:30ରେ